ଏନଗେଜମେଣ୍ଟ ମୋଦି ଟା ଆପଣ ଦେଖିଥିଲେ ଢିଲା ଥିଲା ନା ଏନଗେଜମେଣ୍ଟ ବହୁତ ସୁନ୍ଦରିଆ ମୋଦି ଟି ମୁଇଁ ବହୁତ କଷ୍ଟରେ ଦି ଦିନ ଖୋଜି ଖୋଜି ଆଣି ଦେଇଥିଲି ଜୟ ଆମର ବହୁତ ଭଲ ବୋଲି କହୁଛନ୍ତି ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଥିଲି ନା ମୁଁ ବର୍ଷାଙ୍କ ଘରକୁ ଯିବି କିନ୍ତୁ ଯାଇପାରିଲି ନାହିଁ କିଛି କାମ ରହିଗଲା ଆସିଗଲା ମୋର ସେଥିପାଇଁ ମୁଁ ଯାଇପାରିଲି ନାହିଁ ଆଉ ଏବେ ଯିବା ବର୍ଷାଙ୍କ ପାଖକୁ ସେ କ'ଣ କରୁଛନ୍ତି ତାଙ୍କର ଦେହ ଭଲ ହେଲା କି ନାହିଁ ଆପଣ ୟା ପୂର୍ବ ଛୋଟ ବ୍ଲଗ୍ରେ ଦେଖିଥିବେ ଆମର ଖାଲି ମୁଁ କହିଦେଇଥିଲି କି ବର୍ଷାଙ୍କ ଦେହ ଖରାପ ଅଛି ଆଉ କ'ଣ ପାଇଁ ଆମେ ଭୁବନେଶ୍ୱରରୁ ଡାଇରେକ୍ଟ ଘରକୁ ଆସିଲୁ ଭାରି ଯଦି ଦେଖିନାହାନ୍ତି ୟା ପୂର୍ବ ବ୍ଲଗ୍ଟା ଯାଇକି ଦେଖିଦିଅନ୍ତୁ ଜାଣିଦେବେ ଆପଣମାନେ କି କ'ଣ ପାଇଁ ଆମେ ଘରୁ ଆସିଲୁ ଭାରି ଡାଇରେକ୍ଟ ମାନେ ଘରକୁ ଆସିଲୁ ଭାରି ଡାଇରେକ୍ଟ ଆଉ ଏବେ ଚାଲନ୍ତୁ ଯିବା ବର୍ଷାଙ୍କ ପାଖକୁ କି କ'ଣ କରୁଛନ୍ତି ତାଙ୍କର ଭଲ ହେଲା କି ମାନେ ଟିକିଏ କିଛି ତ ରିକୋଭରି ହେଇଛନ୍ତି କି ନାହିଁ ଚାଲନ୍ତୁ ଯିବା ଦେଖିବା ତା ପୂର୍ବରୁ ଫାଷ୍ଟ ମୋତେ ବର୍ଷା କଲ୍ କରିଥିଲେ କି ଆଉ ଟିକେ ପୂର୍ବରୁ କି ପଇସା ଦରକାର ଅଛି ତ ଯିବା ଫାଷ୍ଟ ଏଟିଏମ୍ ଯିବା ପଇସା ଉଠେଇବା ତାପରେ ସେଠୁ ଚାଲିବା ତାଙ୍କ ପାଖକୁ ବ୍ୟାଙ୍କରୁ ଆସିଲି ଭାରି ଏବେ ଚାଲନ୍ତୁ ଯିବା ମେଡିସିନ୍ ଷ୍ଟୋର୍ ଯିବା ଟିକେ କିଛି ଜିନିଷ ନେବା ଚାଲନ୍ତୁ ଦେଖୁଛି ମେଡିସିନ୍ ଷ୍ଟୋର୍ରୁ କ'ଣ ନେବା ଫାଇନାଲି ଆସିକିନା ପହଞ୍ଚିଗଲି ମେଡିସିନ୍ ଷ୍ଟୋର୍ରେ ତାଙ୍କ ପାଇଁ କ'ଣ ନେଉଛି ଦେଖୁଛି କହିନା ଡକ୍ଟର କହିଛନ୍ତି ଖାଲି ORS ପିଇବା ପାଇଁ ସେଥିପାଇଁ ORS ନେବା ପାଇଁ ଆସିଥିଲି ଚାଲନ୍ତୁ ଯିବା ଆଉ ମୁଁ ଦେଖିଲା ଯାଇପାରିବିନି ମୁଁ ଭାବୁଛି ସିକୁଡ଼ାକୁ ଉଠେଇବି ନେଇଯିବି ଆଉ ସିକୁଡ଼ାକୁ ନେଇଯିବା ଫାଇନାଲି ଏବେ ରୁମ୍କୁ ଆସିନା ପହଞ୍ଚିଗଲି ଦେଖିଲା ବେଳକୁ ସିକୁ ନାହିଁ ନେ ବାପୁ ଅଛି ତା ସାମ୍ନାରେ ତାକୁ ଦିନ ପଳେଇବା ଆଉ ତାଙ୍କୁ ଦିନ ପଳେଇବା ତାପରେ କ'ଣ ପାଇଁ ନା ମୁଁ ଏଇ କୁଟିଆ ମୋତେ ଯିବା ପାଇଁ ଏମିତି ଆଉ ଭଲ ଲାଗେ ସେଥିପାଇଁ ଜୟ କଲଧନଟା ଯିବି ଆଉ କିଏ ନହେଲେ ଆମର ବ୍ଲକ୍ କରିବ ପୁଣି ସେ କହୁଛି ହଉ ଚାଲନ୍ତୁ ଯିବା ଫାଇନାଲି ଏବେ ବର୍ଷାଙ୍କ ଘରେ ଆସିକିନା ପହଞ୍ଚୁ ବୋଲି ଦେଖିପାରୁଥିବେ କି ନାହିଁ କ'ଣ ପାଇଁ ନା ଏଇ ଟାଇମ୍ଟା ହେଉଛି ବେଳା ଟାଇମ୍ଟା ସେଥିପାଇଁ କେହି ବି ନାହାନ୍ତି ଆଉ ରୋଡ୍ ପୁରା ଖାଲି ଆଉ ଚାଲନ୍ତୁ ଯିବା ଭିତରକୁ ସେ ଦେଖିବା ସେ କ'ଣ କରୁଛନ୍ତି ଆଉ ତାଙ୍କୁ ଯାଇକିନା ଚମକେଇ ଦେବା ଦେଖି ସେ ତାକୁ କହିନି ବି ମୁଁ ଆସୁଛି ବୋଲି ମୁଁ କହିଲି ମୁଁ ରାତିରେ ଆସିବି କିନ୍ତୁ ଆସିଲି ଭାରି ଆଉ ଯିବା ତୁ କ'ଣ ଆଗରେ ଆସୁ ଚାଲି ଦେବି ଭାଇ ଦୁଇଥର ଅନ୍ଧାର ଦେହ ଭଲ ଲାଗିଲା କେତିକି କେତିକି ଠିକ୍ ଠାକ୍ ଗୋଟେ ଛାର ଅତିଭକ୍ତି କହୁଛି ଦେଖିଲ ମୁହଁ ପୁରା ଶୁଖି ଯାଇଛି ନିଅ ତମର ଥ୍ୟାଙ୍କ ୟୁ ଟିକେ ଗଣିଦେଲ ତମେ ରଖିବା ଆଉ ତମ ପଇସା କୋଉଟା ତମ ପଇସା ନାହିଁ ମୋ ପଇସା କଣ ତମର ନାହିଁ ତମ ପଇସା କଣ ମୋର ମାନେ ଖରାରେ ଗରମ କରୁଛି ORS ଡକ୍ଟର କଣ କହିଥିଲେ ORS ପିଇବ ତମେ ତାହେଲେ ORS ହି ପିଇବ ସନ୍ଷ୍ଟ୍ରୋକ ମିଛ ଯା ଦେଖ ରିପୋର୍ଟରେ କଣ ଲେଖା ହେଇଛି ସନ୍ଷ୍ଟ୍ରୋକ ରିପୋର୍ଟଟା ଖାଇନାହାନ୍ତି ଦଳେଇ
ଅତ୍ୟାଚାର କରୁଛି ଦେଖ ମୋ ନଖ ଉପରେ ଅତ୍ୟାଚାର କରିକି ପୁଣି ମୋ ମୋଦି ଟା ଗୋଟେ ଆଙ୍ଗୁଳ ଗଳାଇ ଦେଇଛି ମୋ ମୋଦି ଗୋଟେ ଆଙ୍ଗୁଳ ଗଳାଇକି ନଖ କାଟି ଜଲ୍ଦି ନଟାରେ କହିନା ଶୋଇଦେବି ନହେଲେ ଦିନେ ଦିନେ ରାତି ତିନିଟା କଣ ଦିଟା କଣ ଏମିତି ଚେଉଁଛୁ ଇଏ ତମେ ଦେଖିଥିଲ ମତେ ଗୋଟେ କହୁଛୁ ତୁ ମତେ କହୁଛୁ ମୁଁ କାଲି ଜାଣିଛ କେତେବେଳେ ଶୋଇଥିଲି ମୁଁ କହିଲି ହଁ କେତେବେଳେ ଶୋଇଥିଲ ତିନିଟାରେ ମୁଁ କହିଲି ତିନିଟା ଯାଇ କିରା କରୁଥିଲ ତମେ ମୁଁ ତ ଶୋଇପଡ଼େ ଜଲ୍ଦି ମୁଁ ବାରଟା ଟିକେ ସାଢେ ଏଗାରଟା ଟିକେ ଶୋଇପଡ଼େ ଯେ ଶୋଇଛି ତିନିଟାରେ ନନା ବି ହିନ୍ଦୀ ପାଞ୍ଚଟାରେ ଶୋଇଛନ୍ତି ସକାଳ ପାଞ୍ଚଟାରେ କିଏ ଶୁଏ ଛୁଆଟେ ବହୁତ ଭଲ ଖରାପ ଛୁଆ ସମସ୍ତେ କହୁଛନ୍ତି ସମସ୍ତେ କହୁଛନ୍ତି ଜଣେ ବହୁତ ଭଲ ମୁଁ କିନ୍ତୁ କହୁଛି ଛୁଆଟେ ବହୁତ ଭଲ ତମେ ଏମିତି ଲଗେଇଲୁ କହ ନା କହୁଛ କି ତମକୁ ଥଣ୍ଡା ସେମାନେ ଛୁଆ କହିବେ ମୁଁ କହିଲି ନା ସେମାନେ ଜଇଁ ଆଚ୍ଛା ଆଚ୍ଛା କେବେ ଜଇଁ ବାବୁ ଆଇସ୍ ତିଆରି ଜଇଁ ବାବୁ ଆଇ ହୋପ୍ ମା ଥ୍ୟାଙ୍କ ୟୁ ସମସ୍ତ ଫ୍ୟାମିଲି ଲୋକ କେ ଥ୍ୟାଙ୍କ ୟୁ ମତେ ଭଲ କହିଥିଲା ମୁଁ ତମକୁ କି ଖରାପ କହିଥାଇ ତମ ତ ଖରାପ କାମ କି ସାଜେ କରନ ମୁଁ ଖରାପ କାମ କରିନି ଜାଣି ମୁଁ ଖରାପ ନୁହଁ ଆଉ କଣ ଖାଲି ଯିଏ ଖରାପ କାମ କରେ ସେଇ ଖରାପ ଥାଏ ଜଇ ମାନେ ପୁଅ ଭଳିଆ ହବା ଦରକାର ଯେମିତିକି ସମସ୍ତଙ୍କର କଥା ବୁଝିବା ଦରକାର ଯେମିତି ନିଜ ଫ୍ୟାମିଲି ଲୋକକୁ ଯେମିତି ଦେଖାଯାଏ ସେମିତି ନିଜ ସ୍ତ୍ରୀର ଫ୍ୟାମିଲି ଲୋକକୁ ବି ଏଇଭଳିଆ ଦେଖିବା ଦରକାର ତ ସେ ହିଁ ଗୋଟେ ବେଷ୍ଟ ପୁଅ ସେଥିପାଇଁ ସମସ୍ତେ ଜଇ ଆମର ବହୁତ ଭଲ ବୋଲି କହୁଛନ୍ତି ମୋର ଦୋକାନରେ ତାର ଗଣି କରି ଦୋକାନରେ ତାର ଗଣିବାର କାମରେ ଆସେ
Yeah, I'm going to go to the house.